କଙ୍କଡ଼ା ବିଛା ନା ଶୁଣିଲେ ଆପଣ ଭାବନ୍ତି କେଉଁଠି ଆଖପାଖରେ ଅଛି କି, କାରଣ ଏହା ଛୋଟ ହେଲେ ବି ଏହାର ବିଷ କେଉଁ ସାପର ବିଷଠୁ ବି କମ୍ ନୁହେଁ। ଏହାର ବିଷ ମଣିଷଙ୍କୁ ମାରି ବି ଦିଏ, କିନ୍ତୁ କେତେ କଥା ଏହାକୁ ନେଇ ରହିଛି ଆମେ ଆପଣଙ୍କୁ ଆମ ଭିଡ଼ିଓରେ ଜଣାଇବୁ। ବିଛା ସବୁଠୁ ପୁରୁଣା ଜୀବ ଯାହା ଏବେ ବି ତିଷ୍ଠି ରହିଛି। ଏହାର ଜୀବାଶ୍ମ କହୁଛି କି ଏହା ଡାଇନୋସର ଠାରୁ ବି ପୁରୁଣା ଜୀବ। ଖାଲି ଏତିକି ନୁହେଁ, ଏହାକୁ ନେଇ ଅନେକ କିଛି କଥା ଯାହା ସମସ୍ତେ ଜାଣିନାହାନ୍ତି, ଯେମିତିକି ଏହାର ଅନେକ ପ୍ରଜାତି ଏଭଳି ଅଛନ୍ତି ଯେଉଁମାନେ ବିନା କୌଣସି ଖାଦ୍ୟ ଖାଇ ବର୍ଷ ବର୍ଷ ବି ବଞ୍ଚି ଯାଇପାରନ୍ତି। ବିଛାର ବିଷ ବହୁତ ହି ବିଷାକ୍ତ, କିନ୍ତୁ ତଥାପି ଏହା ମଣିଷଙ୍କର ଜୀବନ ବି ବଞ୍ଚାଏ। ଜାଣିବା କିଭଳି? ବିଛାର ବିଷ କେତେ ବିଷାକ୍ତ, ଏହାକୁ ବୁଝିବାକୁ ଗଲେ ଏକ ରିପୋର୍ଟ ହିସାବରେ ଏହା ନିଜ ପୁଚ୍ଛରେ ଥିବା ଡଙ୍କ ଦ୍ୱାରା ବିଷ ଛାଡ଼ିଥାଏ। ଥରୁଟେ ବି ଏହାର ଡଙ୍କ ମାରିବା ପରେ ଶରୀରରେ ବିଷ ବହୁତ ଶୀଘ୍ର ବ୍ୟାପିଥାଏ। ଏହାର ବିଷ ସିଧା ଯାଇ ନର୍ଭସ୍ ସିଷ୍ଟମ୍ ଅର୍ଥାତ୍ ମସ୍ତିଷ୍କରେ ପ୍ରଭାବ ପକାଏ, ଏଥିପାଇଁ ଏହାର ପ୍ରଭାବ ମଧ୍ୟ ଶୀଘ୍ର ଦେଖିବାକୁ ମିଳେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ବିଷର ପ୍ରଭାବ ସବୁଠୁ ବେଶୀ ଦୁଇ ପ୍ରକାରର ଲୋକଙ୍କ ମଧ୍ୟରେ ହୋଇଥାଏ, ପ୍ରଥମତଃ ପିଲା ଏବଂ ଦ୍ୱିତୀୟରେ ବୟସ୍କଙ୍କ ମଧ୍ୟରେ। ଡଙ୍କ ମାରିବାର କିଛି ଘଣ୍ଟା ମଧ୍ୟରେ ହାର୍ଟଫେଲ୍ ଅବା ନିଶ୍ୱାସ ନେବା କଷ୍ଟକର ହୋଇଯାଏ, ଯାହା ମୃତ୍ୟୁର ସବୁଠୁ ବଡ଼ କାରଣ ହୋଇଥାଏ। ଆମେରିକାରେ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ପରେ ବି ଆଉ ଏକ କଥା ଜାଣିବା କି ଏହାର ବିଷ କିଭଳି ଜୀବନ ବଞ୍ଚାଏ। ଏହାର ବିଷରେ ଏଭଳି କେମିକାଲ ମିଳିଥାଏ ଯାହାର ବ୍ୟବହାର ଔଷଧ ଭଳି ବ୍ୟବହାର କରାଯାଏ, ଯେମିତିକି କ୍ଲୋରୋଟକ୍ସିନ୍। ଏହାର ବ୍ୟବହାର କ୍ୟାନ୍ସର ଚିକିତ୍ସାରେ କରାଯାଏ। ଏସିଆରେ ବିଛାଙ୍କର କିଛି ଏଭଳି ପ୍ରଜାତି ମିଳିଥାନ୍ତି ଯେଉଁଥିରେ ଆଣ୍ଟି ମାଇକ୍ରୋବିଅଲ ପେପ୍ଟାଇଡ୍ସ ରହିଥାନ୍ତି। ଏହା ବ୍ୟାକ୍ଟେରିଆ ସଂକ୍ରମଣକୁ କମ୍ କରିବାରେ ପ୍ରଭାବୀ ପ୍ରମାଣିତ ହୋଇଥାନ୍ତି। ଏସିଆ ବିଛାଙ୍କ ମଧ୍ୟରେ ଆଣ୍ଟି ଇନ୍ଫ୍ଲେମେଟରି ବହୁତ ହି ରହିଥାଏ, ଯାହା ଆର୍ଥ୍ରାଇଟିସ୍ ଚିକିତ୍ସାରେ କାମରେ ଆସିଥାଏ। ଏହାଛଡ଼ା ଆଣ୍ଟି ଇମ୍ୟୁନ୍ ଡିଜର୍ଡରରେ ମଧ୍ୟ ପ୍ରଭାବ ଦେଖାଇଥାଏ। ଏଭଳି ଭାବରେ ବିଛାର ବିଷ କେବଳ ଜୀବନ ନେଇନଥାଏ, ଜୀବନ ଦେଇ ବି ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିଥିବେ କଙ୍କଡ଼ା ବିଛା କେତେ ବିପଦଜନକ, କିନ୍ତୁ ଏହାର ବିଷୟରେ ଯେ କେତେ ଗୁଣ ରହିଛି ଏବଂ ଏହା କିଭଳି ଅନେକ କାମରେ ଆସେ ତାହା ହୁଏତ ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ ଆମର ଆଶା। ଏମିତି ଛୋଟ ଛୋଟ କଥା ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।